ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେ ଡି ବିଜନେସ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ପ୍ରସଙ୍ଗ ରହିଛି ଆପଣଙ୍କର ଶିକ୍ଷକ ନିଯୁକ୍ତି ବିଳମ୍ବ। ଏଇ ବର୍ତ୍ତମାନ ସମୟରେ କରୋନା ଏତେବେଳେ ମାଡ଼ି ଚାଲିଛି, ସେ ସମୟରେ ଏଇ କଥା ଆଲୋଚନା କରିବା କଥା ନୁହେଁ। ମୁଁ ଜାଣିଛି ବି ଏ କଥା ଉଚିତ ନୁହେଁ, କିନ୍ତୁ ଆପଣଙ୍କ ପାଖକୁ ଏଇ ଜିନିଷ ନେଇକି ଆସିବା ନିହାତି ଆବଶ୍ୟକ ପଡ଼ିଲା। କାହିଁକିନା ଗତକାଲି ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ଆମ ପାଖକୁ ରିପୋର୍ଟ ଆସି ପହଞ୍ଚିଛି, ସେଥିରେ ଆପଣଙ୍କର ଢେଙ୍କାନାଳର ଜଣେ ଯେଉଁ ଆଶାୟୀ ଅଛନ୍ତି, ଶିକ୍ଷକ ଆଶାୟୀ, ସେ ଆତ୍ମହତ୍ୟା କରିଛନ୍ତି। ଆପଣ ଦେଖାଉଛି ପିକ୍ଚର, ଆପଣ ଦେଖନ୍ତୁ, ସେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ପ୍ରୋଫାଇଲ ଫଟୋ ମୁଁ ଆପଣ ଦେଖେଇବି, ଆପଣ ଦେଖିନେବେ। କିନ୍ତୁ ଗୋଟେ କଥା କହିବି ଯେ ଶିକ୍ଷକ ଆଶାୟୀ ମାନେ ବର୍ତ୍ତମାନ ପରିସ୍ଥିତିରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, ଏବଂ ଆପଣଙ୍କର ବର୍ତ୍ତମାନ ପରିସ୍ଥିତିକୁ ଆମେ ସାମ୍ନା କରିବା, କରୋନାକୁ ଆମେ ପ୍ରଥମେ ହରାଇବା, ତାପରେ ଶିକ୍ଷକ ନିଯୁକ୍ତିର ଚିନ୍ତା କରିବା। ଏବଂ ଏଇ ଭିଡ଼ିଓରେ ଆପଣଙ୍କ କମ୍ପ୍ଲିଟ୍ ଡାଟା ପାଇପାରିବେ, ଯାହାକି ରହିଛି ବର୍ତ୍ତମାନର ଶିକ୍ଷକ ନିଯୁକ୍ତି ସ୍ଥିତି ଏବଂ କରୋନା ଭାଇରସ୍ ପାଇଁ ଏହା ବିଳମ୍ବ ହେବାର କାରଣ, ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ିବା। କିନ୍ତୁ ତାପରେ ପୁଣି କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଏକ୍ସେଲ୍ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, ଆଣ୍ଡ କ୍ଲାସ୍ରେ ହୋଲ୍ ଇନ୍ଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ବର୍ତ୍ତମାନ ଆପଣଙ୍କୁ ମାନେ ସରକାର ବି ଚାହୁଁନଥିଲେ ଆପଣଙ୍କୁ ନିଯୁକ୍ତି ଦେବା ପାଇଁ ଏତେ ଶୀଘ୍ର, ଏବଂ ତାଙ୍କୁ ଗୋଟେ ମୌକା ମିଳିଗଲା। କରୋନା ଯାହା ଆଫେକ୍ଟେଡ୍ କଲା ଆପଣଙ୍କ ସାରା ଇଣ୍ଡିଆକୁ, ସାରା ବିଶ୍ୱକୁ ଆଫେକ୍ଟେଡ୍ କରିଛି, ବର୍ତ୍ତମାନ ଭାରତ ସେ ଯଦି କହିବା, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି 30/3/2020 ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରୁଛି, ସେଇ ଦିନ ସୁଦ୍ଧା ଆପଣଙ୍କୁ ସକାଳ ସୁଦ୍ଧା କହୁଛି 1025 ଜଣ ବର୍ତ୍ତମାନ ଆକ୍ରାନ୍ତ। ଓକେ, 1025 ଜଣ ବର୍ତ୍ତମାନ ଆକ୍ରାନ୍ତ ଭାରତରେ ଏବଂ 27 ଜଣ ମୃତ। ତ ଏ ପରିସ୍ଥିତିରେ ଆମେ ଶିକ୍ଷା ନିଯୁକ୍ତି ପାଇଁ ଡିମାଣ୍ଡ କରିବା ଠିକ୍ ନୁହେଁ। ଏବଂ ହଁ, ଯେଉଁ କଥା କୁହାଯାଉଥିଲା 6 ମାସ ଯାଏଁକେ ଆପଣ ଧାରଣା କରିପାରିବେ ନାହିଁ, ସେମିତି କିଛି ନାହିଁ। ଧାରଣା କେବଳ ଗୋଟେ ବିଭାଗ ପାଇଁ କୁହାଯାଇଛି, ପାନୀୟ ଯେଉଁ ରହିଛି ଆପଣଙ୍କର, ମାନେ ମୁଁ ଆପଣଙ୍କୁ ଦେଖେଇଦେବି, ସେ ଆପଣ ଦେଖିନେବେ, ସାଇଟ୍ରେ ଦେଖେଇଦେବି। ତ ଗୋଟେ ବିଭାଗ ପାଇଁ ଆପଣଙ୍କର ଷ୍ଟ୍ରାଇକ୍ ବାରଣ କରାହେଇଛି, ଅନ୍ୟ କୌଣସି ବିଭାଗ ପାଇଁ ଆପଣଙ୍କର ଷ୍ଟ୍ରାଇକ୍କୁ ବାରଣ କରାଯାଇ ନାହିଁ। ଓକେ, ତ ଷ୍ଟ୍ରାଇକ୍ ବଡ଼ କଥା, ଷ୍ଟ୍ରାଇକ୍ ବର୍ତ୍ତମାନ ଚିନ୍ତା କରନ୍ତୁ, ଲକ୍ଡାଉନ୍ ବର୍ତ୍ତମାନ ଚାଲିଛି, ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ, ଏବଂ କରୋନାଠୁ ନିଜକୁ ଆଗେ ସେଭ୍ କରନ୍ତୁ, ଆଗେ କରୋନାକୁ ହରାନ୍ତୁ, ତାପରେ ଆମେ ସରକାରଙ୍କ ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ଯଦି କହି ରଖିବି, ସରକାରଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ଆପଣଙ୍କୁ ଏତେ ନିଯୁକ୍ତ ହେବାର, ଏବଂ ଯଦି ବି ଆପଣଙ୍କର ସ୍ଥିତି ସୁଧରିଯାଏ ଏବଂ ଆପଣଙ୍କର ସ୍କୁଲ ଖୋଲେ, ଜୁନ୍ ଜୁଲାଇ ସୁଦ୍ଧା ଆମେ ଆଶା କରୁଛୁ ସ୍କୁଲ ଖୋଲିଯିବ, ଯଦି ଏ ସ୍ଥିତି ସୁଧୁରି ନଥିବ ତାହେଲେ ହୁଏତ ପୁଣି ଆଉ ଗୋଟେ ସ୍କୁଲ ଛୁଟି ହୋଇପାରେ, ଏକ୍ସଟେଣ୍ଡ ହୋଇପାରେ। କିନ୍ତୁ ଆପଣଙ୍କୁ ଯଦି କହିବା, 2021 ମସିହାରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଛି, ସେଇଆକୁ ଆଖିଆ ରଖି କିଛି ପୋଷ୍ଟ ଗଭର୍ଣ୍ଣ ବାହାର କରିବେ ବୋଲି ଆମେ ଆଶା କରୁଛେ। କିନ୍ତୁ ଆମେ ଫାର୍ଷ୍ଟ ଏଷ୍ଟିମେଟ୍ କରିବା, ଆପଣଙ୍କର ଯେଉଁ ଆତ୍ମହତ୍ୟା କରିଛନ୍ତି ସେ ବିଷୟରେ ମୁଁ କହିବି, କିନ୍ତୁ ଫାର୍ଷ୍ଟ ଆପଣ ଏଷ୍ଟିମେଟ୍ କରିସାରେ ଦେଖନ୍ତୁ, 2020-2021 ସୁଦ୍ଧା ଆପଣ ଯେଉଁ ପୋଷ୍ଟ ବାହାରିବା କଥା କହୁଛନ୍ତି, ଆପଣଙ୍କର 30,000 ପୋଷ୍ଟ ଭ୍ୟାକାନ୍ ଥିଲା, ମନ୍ତ୍ରୀ କହୁଥିଲେ, ସ୍କୁଲ ମର୍ଜିଂ ଯାହା କଲେ ତାପରେ ଏଇ ଜିନିଷକୁ ଆଡ଼ଜଷ୍ଟ କରିଦିଆହେଇଛି। ଏବଂ କେସ୍ କଥା, ଆପଣଙ୍କ ସଂଘ କେସ୍ କଥା କହୁଥିଲା, ଯାହା ବି କହୁଥିଲା, ମୁଁ ଦେଖିଛି ବହୁତ ସାରା ଜିନିଷ ଆସିଛି, କିନ୍ତୁ ମୁଁ ତା ଉପରେ ମତଭେଦକୁ ଉଚିତ ମନେ କରିବିନି। କିନ୍ତୁ ଗୋଟେ କଥା କହିବି, ଆପଣମାନେ ଯାହା ବି କରୁଛନ୍ତି, କେସ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ବର୍ତ୍ତମାନ କୋର୍ଟ ବନ୍ଦ ଅଛି, ଜିନିଷ ପ୍ରୋସିଡ଼ ହେଇପାରିବନି। ଏବଂ କେସ୍ ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍, ଏଥିରେ ସକ୍ସେସ୍ ପାଇ ଆପଣଙ୍କ ସାଂସଦ ନିଯୁକ୍ତି ପାଇବା କେତେଦୂର ସମ୍ଭବ ମୁଁ ଜାଣିନି। ଏବଂ ଯେଉଁ ଆଶାୟୀମାନେ ଭାବୁଛନ୍ତି ଆମେ କେସ୍ କଲେ ଏଇ ଜିନିଷ ସଲ୍ଭ ହେଇଯିବ, ଆପଣଙ୍କୁ ଗୋଟେ 2 ମାସରେ 5 ମାସରେ ସଲ୍ଭ ହେଇଯିବ, ନା, ଏ ଜିନିଷ ହେବନି, ଆପଣଙ୍କୁ 1-2 ବର୍ଷ ଟାଇମ୍ ଲାଗିଯିବ, ଯାହାକି ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍ ବି ଗଡ଼ିଯାଇପାରେ। ଓକେ, କିନ୍ତୁ ଭ୍ୟାକାନ୍ସି ଗଭର୍ଣ୍ଣମେଣ୍ଟ ଯାହା ମାନେ ତାଙ୍କ, ଆପଣ ଯଦି ଭ୍ୟାକାନ୍ସି ବି ଆପଣଙ୍କର ବନ୍ଦ କରିଦେଉଛନ୍ତି ସ୍କୁଲ, ସପୋଜ୍ ଆପଣ ସ୍କୁଲ ସକ୍ସେସ୍ ହେଇଗଲେ 1-2 ବର୍ଷ ପରେ ଆପଣ ସକ୍ସେସ୍ ହେଇଗଲେ, କେ ଜିତିଗଲେ, ସ୍କୁଲ ବି ମର୍ଜ ହେଲାନି, ସ୍କୁଲ ତା ଜାଗାରେ ରହିଗଲା, କିନ୍ତୁ ଆପଣଙ୍କର ଭ୍ୟାକାନ୍ସି ଯେତେ ପିଲା କମୁଛନ୍ତି ତାକୁ ତ ଆପଣ ଫାଷ୍ଟ ବନ୍ଦ କରନ୍ତୁ। ଏବଂ ଗୋଟେ କଥା କହିବି, ଆପଣ ଯେଉଁ ସ୍କୁଲରେ, ମୁଁ ଗୋଟେ କଥା କହିବି, ଏହା ସବୁ ଆଶାୟୀମାନେ ଗ୍ରହଣ କରିବେ ନା ନ କରିବେ ସେଇଟା ଆପଣ ଉପରେ ନିର୍ଭର କରେ, ଯେ ଆପଣ ସ୍କୁଲ ଛାଡ଼ିବା କଥା ଆପଣଙ୍କୁ ସମସ୍ତେ କହୁଛନ୍ତି, ମୁଁ ବି କହି ସ୍କୁଲ ଛାଡ଼ିବା କଥା ସମସ୍ତେ କହିଛନ୍ତି, ଏବଂ ଆପଣଙ୍କ ସଂଘ ଯେଉଁମାନେ ସ୍କୁଲରେ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ମୁଁ ଶୁଣିବା ପାଉଛି, କିନ୍ତୁ କେତେ ସତ୍ୟ ମୁଁ ଜାଣିନି। ଓକେ, କିନ୍ତୁ ଗୋଟେ କଥା କହିବି, ଆପଣ ଫାର୍ଷ୍ଟ ଯେଉଁ ସ୍କୁଲ ନନ୍ ସିଓର ବର୍ତ୍ତମାନ ଅଛି ସେ ସ୍କୁଲକୁ ବନ୍ଦ କରାନ୍ତୁ। ଓକେ, ସିଓର ସ୍କୁଲ ଯେଉଁମାନେ ପିଲାମାନେ ଅଛନ୍ତି ସେ ସ୍କୁଲ ତ ପର କଥା, ଆପଣ ନନ୍ ସିଓର ସ୍କୁଲକୁ ଆଗେ ବନ୍ଦ କରାନ୍ତୁ। ଆପଣ ଯେଉଁ ସ୍କୁଲଟା ଟୋଟାଲ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣଙ୍କର କୌଣସି ତା ତଥ୍ୟ ନାହିଁ, ଡାଟା ନାହିଁ, ନନ୍ ରେଜିଷ୍ଟର୍ଡ, ଓକେ, ସେ ସ୍କୁଲକୁ ଆପଣ ଫାର୍ଷ୍ଟ ବନ୍ଦ କରାନ୍ତୁ। ତ ଦେଖିବେ ଆପଣଙ୍କର 70% ସ୍କୁଲ ବନ୍ଦ ହେଇଯିବ। ଓକେ, ଆଉ ଯେଉଁ 30% ରହିଲା ତା ଏତେ ଇମ୍ପାକ୍ଟ ପକାଇବ ନାହିଁ, ଏହା ହିଁ ମୋର ମତାମତ ରହିବ। ଦେନ୍ ଆଉ ସଂଘର କ'ଣ ନିଷ୍ପତ୍ତି ନେବେ ମାନେ ଆମେ ଜାଣିବା। ଏବଂ ହଁ, ଗୋଟେ କଥା କହିବି, ଯେ ଆପଣମାନେ
ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, ମାନସିକ ସ୍ଥିତିରେ ଆପଣ ସୁଦୃଢ଼ ହୁଅନ୍ତୁ। ଆତ୍ମହତ୍ୟା ଗୋଟେ ଶେଷ ପନ୍ଥା ନୁହେଁ। ଆମ ଆତ୍ମହତ୍ୟା କରିଦେଲେ ଆପଣ କିଏ ଜିତିଗଲେ, ଆପଣଙ୍କର ମାନେ ସକ୍ସେସ୍ ହେଇଗଲେ ଲାଇଫ୍ରେ, ସେଇଟା କଥା ନୁହେଁ। ହଁ, ବହୁତ ପିଲାଙ୍କ ସମସ୍ୟା ରହିଛି, ଫ୍ୟାମିଲି ସମସ୍ୟା ରହିଛି, ଆର୍ଥିକ ସମସ୍ୟା ରହିଛି। ଆର୍ଥିକ ସମସ୍ୟା ନଥିଲେ କେହି ବି ସିଟିବେଟ୍ କରିବେ ନାହିଁ ଆଜ୍ଞା। ଓକେ, ସେ MBBS ପଢ଼ିବେ କି ଆପଣଙ୍କର କିଛି ଚାକିରି ନ କରନ୍ତୁ, ବିଟେକ୍ ଏମ୍ଟେକ୍ କରି ବୁଲିବେ, କିନ୍ତୁ କେହି ବି ସିଟିବେଟ୍ କରିବେ ନାହିଁ ଯାହାର ଆର୍ଥିକ ସମସ୍ୟା ନଥିବ। ଆର୍ଥିକ ସମସ୍ୟା ଥିଲେ ଆପଣ ସିଟିବେଟ୍ ପିଲା କରୁଛନ୍ତି, ଯାହାକି ଅଧିକା ପଇସା ସେମାନେ ପ୍ଲସ୍ ଟୁ ପରେ ଆପଣଙ୍କର ଖର୍ଚ୍ଚ କରିପାରିବେନି, ପ୍ଲସ୍ ଥ୍ରୀ ପରେ ଖର୍ଚ୍ଚ କରିପାରିବେନି, ସେଥିପାଇଁ ଜିନିଷ କରୁଛନ୍ତି। ଆମେ ବୁଝୁଛୁ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାହିଁକିନା ଆପଣ ଦେଖନ୍ତୁ ବର୍ତ୍ତମାନ ପିଲା ଯେଉଁ 70-80 ହଜାର ପିଲା ଅଛନ୍ତି, ଏବଂ ପୋଷ୍ଟ ଯଦି ବାହାରିବ 10 ହଜାର ପୋଷ୍ଟ ବାହାରିବ, ଆହୁରି 60 ହଜାର ପିଲା ତ ବଳି ପଡ଼ିବେ ନା, ତ 60 ହଜାର ପିଲାଙ୍କୁ ଆତ୍ମହତ୍ୟା କରିଦେବେ ନା। ଆପଣଙ୍କର ରୋଜଗାର ପନ୍ଥା ଆପଣ ବାଛନ୍ତୁ, ବିଭିନ୍ନ ପ୍ରକାର ରୋଜଗାର ପନ୍ଥା ଆପଣ ବାଛିପାରିବେ। ହଁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଦୁଃଖଦ ଘଟଣା, ଏହା ନିଶ୍ଚିତ ଭାବରେ ଜଣେ ପରିବା ବିକୁଛନ୍ତି ବର୍ତ୍ତମାନ ସିଟିବେଟ୍ କରି। ଏଇ ଜିନିଷ ଆମ ଓଡ଼ିଶାରେ ଏବଂ ଭାରତରେ ଆପଣଙ୍କର 7.7% ହାର ରହିଛି, ଆପଣଙ୍କର ବେକାରୀ ହାର ରହିଛି। ଆମେ ଚିନ୍ତା କରନ୍ତୁ, 130 କୋଟିରୁ ଆପଣଙ୍କର କେତେ ଲୋକ ବେକାରୀ, ଆପଣଙ୍କର 8 କୋଟି ପାଖାପାଖି, 8.5 କୋଟି ପାଖାପାଖି ଲୋକ ବେକାରୀ। ଏବଂ ଭାବନ୍ତୁ, ସେଇ 8.5 କୋଟି ଲୋକ ଯେଉଁ ମାନେ ୟୁଥ୍ ଅଛନ୍ତି, ଆପଣ ସମସ୍ତ 8.5 କୋଟିରୁ ଆପଣଙ୍କର ୟୁଥ୍ କଥା ଆମେ କେବଳ 8.5 କୋଟି, ଓକେ, ୟୁଥ୍ ଦେଖିବେ ଭାରତରେ ଆପଣଙ୍କର 15 କୋଟିରୁ 16 କୋଟି ଭିତରେ, ତାଧିରୁ ଅଧା ହେଉଛନ୍ତି ବେକାରୀ। ତ ଅଧା ବେକାରୀ ସେମାନଙ୍କ ଆତ୍ମହତ୍ୟା କରିଦେବେ ନା। ଆପଣଙ୍କୁ ଜୀବନକୁ ବଞ୍ଚିବାର କୌଶଳ ଶିଖିବାକୁ ପଡ଼ିବ, ଆପଣଙ୍କୁ ଭିନ୍ନ ଉପାୟ ରୋଜଗାର କରିବାକୁ ପଡ଼ିବ, ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଆପଣ ନିଶ୍ଚିତ ଭାବରେ ନିଜକୁ ଷ୍ଟ୍ରଙ୍ଗ୍ କରନ୍ତୁ, ଏଭଳି ପନ୍ଥା ଆପଣଙ୍କୁ ନାହିଁ, ଏବଂ ଅପେକ୍ଷା କରନ୍ତୁ କେବେ ଶିକ୍ଷାନୀତି ବାହାରୁଛି। ବର୍ତ୍ତମାନ ପରିସ୍ଥିତିରେ କରୋନାକୁ ହରାଇବା ପାଇଁ ଚେଷ୍ଟା କରନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଏବଂ ଆଗାମୀ ଦିନରେ ଯେତେବେଳେ ସ୍କୁଲ ଖୋଲିବ, ସବୁ ସ୍ୱାଭାବିକ ହେଇଯିବ, ସେତେବେଳେ ଆପଣ ଷ୍ଟ୍ରାଇକ୍ କରିବେ, ଯାହା ବି କରିବେ, କିନ୍ତୁ ହଁ, ମତେ ଲାଗୁଛି ସରକାର ଆପଣଙ୍କର ସେହି ସମୟରେ ପୋଷ୍ଟିଂ ବାହାର କରିବେ ଯେଉଁ ସମୟରେ ଆପଣଙ୍କର ତାଙ୍କର ଆବଶ୍ୟକତା ଅଛି, କିନ୍ତୁ ସେହି ସମୟରେ ଆପଣଙ୍କୁ ଜବ୍ ଦେବାକୁ ପଡ଼ିବ। ପୋଷ୍ଟିଂ ତ ଆପଣ କମ୍ ସଂଖ୍ୟକ ବାହାରିବ, ଯାହା ବି ହେଉ, କିନ୍ତୁ ଆପଣଙ୍କୁ ଜବ୍ ଦେବାକୁ ପଡ଼ିବ, ନିଜର ପାୱାର ଦେଖିବାକୁ ପଡ଼ିବ ସରକାରଙ୍କୁ। ତ ଏହା ହିଁ ଆପଣଙ୍କୁ ଏକ୍ସପେକ୍ଟେସନ୍ ରଖିବି, ଭିଡ଼ିଓକୁ ବନେଇବାର ମକସଦ ଏହା ଥିଲା, ଆପଣମାନେ ଏଭଳି ଡିସିସନ୍ ନିଅନ୍ତୁ ନାହିଁ, ନିଜର ଫ୍ୟାମିଲିର ଚିନ୍ତା କରନ୍ତୁ, ବାପାମାଙ୍କ ଚିନ୍ତା କରନ୍ତୁ। ତ ଆପଣ କୌଣସି ବି ଉପାୟ ରୋଜଗାର କରିପାରିବେ, ଶିକ୍ଷକ ଆପଣଙ୍କୁ ଏତେ 7500 ଆପଣଙ୍କୁ 7400ରୁ କଟିକି ଆପଣଙ୍କୁ 6500 ଟଙ୍କା ମିଳିଥାନ୍ତା। ଆପଣ ଯଦି 3 ଟ୍ୟୁସନ୍ କରୁଛନ୍ତି ନା, ଆପଣଙ୍କୁ ମାନେ 2.5 କରି 7500 ଟଙ୍କା ଆପଣ ରୋଜଗାର କରୁଛନ୍ତି 3 ଘଣ୍ଟାରେ, ତ ସେଇଟା ବଡ଼ କଥା ନୁହେଁ, ଆପଣ ରୋଜଗାର କରିପାରିବେ। ଆପଣ ନିଜେ ସେଫ୍ ରୁହନ୍ତୁ, ନିଜ ଫ୍ୟାମିଲିକୁ ସେଫ୍ ରଖନ୍ତୁ, ନିଜ ଫ୍ୟାମିଲିକୁ ଖୁସି ରଖନ୍ତୁ, ସେତିକି ବଡ଼ କଥା। ଧନ୍ୟବାଦ, ଆଜି ଭିଡ଼ିଓକୁ ଏଇ ଶେଷ କରୁଛି, ପୁଣି ଆପଣଙ୍କୁ ଦେଖା ହେବାକୁ ନୁହେଁ ଭିଡ଼ିଓରେ, ବିଦାୟ ଦିଅନ୍ତୁ, ଧନ୍ୟବାଦ।